ମାତିଛି ପାଗଳ ମାଙ୍କଡ଼। ଘରେ ଘରେ ପଶୁଛି, ଗୋଡ଼େଇ ଗୋଡ଼େଇ କାମୁଡ଼ୁଛି। ଧାମନଗର ବ୍ଲକ ଦଳାଙ୍ଗ ପଞ୍ଚାୟତରେ ତଳବାଘରି ଗାଁରେ 2 ଦିନ ହେଲା ଗୋଟିଏ ପାଗଳ ମାଙ୍କଡ଼ ଆତଙ୍କ ସୃଷ୍ଟି କରିଛି। ଯାହାକୁ ଦେଖୁଛି ତାହାକୁ ଗୋଡ଼େଇ ଗୋଡ଼େଇ କାମୁଡ଼ି ଖଣ୍ଡିଆ ଖାବରା କରିଦେଉଛି। ଗାଁ ଲୋକେ ଏବେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ଏହି ମାଙ୍କଡ଼ କାମୁଡ଼ାରେ ପୁରୁଷ ଓ ମହିଳାଙ୍କୁ ମିଶାଇ 7 ଜଣ ଗୁରୁତର ହୋଇ ଧାମନଗର ଓ ଭଦ୍ରକ ଡାକ୍ତରଖାନାରେ ଚିକିତ୍ସାଧୀନ ହେଉଛନ୍ତି। ଆଜି ଖବର ପାଇ ଧାମନଗର ବନପାଳ ରାଜକିଶୋର ନାୟକ ଓ ସହଯୋଗୀମାନେ ବାଘୁଆରୀ ଗାଁରେ ପହଞ୍ଚି ପାଗଳ ମାଙ୍କଡ଼କୁ କାବୁ କରିବାକୁ ପିଞ୍ଜରା ବସାଇଥିଲେ। ବହୁ କସରତ ପରେ ଶେଷରେ ମାଙ୍କଡ଼ଟିକୁ ବନ ବିଭାଗ କାବୁ କରି ଧାମନଗର କାର୍ଯ୍ୟାଳୟକୁ ନେଇଥିଲା। ସେଠାରେ ପାଗଳ ମାଙ୍କଡ଼ଟି ସୁସ୍ଥ ହେବା ପରେ ହଦଗଡ଼ ଜଙ୍ଗଲରେ ଛଡ଼ାଯିବା ନେଇ ବନପାଳ ସୂଚନା ଦେଇଥିଲେ। ଅନ୍ୟପଟେ ଯେଉଁ ମାଙ୍କଡ଼ଟି ଆତଙ୍କ ସୃଷ୍ଟି କରୁଥିଲା, ସେ ମାଙ୍କଡ଼ଟି ଧରା ଦେଇନଥିବା ଅଭିଯୋଗ କରି ଭୟରେ ଘରୁ ବାହାରକୁ ଯାଉନାହାନ୍ତି ଗାଁ ଲୋକେ। ଭଦ୍ରକ ଧାମନଗରରୁ ପ୍ରଭାକର ବାରିକ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।